ଚଢ଼େଇ କଳାରେ ଛଉ ନୃତ୍ୟକୁ ଆଗକୁ ନେବା ପାଇଁ ଯେଉଁ କେତେଜଣ ମୁଖ୍ୟ ଭୂମିକା ତୁଲେଇଥିଲେ ସେମାନଙ୍କ ଭିତରେ କେଦାରନାଥ ସାହୁ ଥିଲେ, ଯିଏ 2005 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଆମେ ତାଙ୍କ ଘରେ ଅଛୁ, ତାଙ୍କ ଦାୟାଦ ହିସାବରେ ତାଙ୍କ ପୁଅ ଆମ ସାଙ୍ଗରେ ଅଛନ୍ତି। ସେ କହିବେ ଯେ ଛଉ ନୃତ୍ୟକୁ ଆଗକୁ ନେବା ପାଇଁ ବାପାଙ୍କର ଅବଦାନ କ'ଣ ଥିଲା, ଭୂମିକା କ'ଣ ଥିଲା। ବିଶେଷ କରି ଯେତେବେଳେ ଆମେ କଥା ହେଉଛେ ସଂସ୍କୃତି କଥା, ଏ ଛଉ ନୃତ୍ୟର ସଂସ୍କୃତି କେମିତି ଆଗକୁ ବଢ଼ିଛି, ଚଢ଼େଇ କଳାରେ ବିଶେଷ କରି ଓଡ଼ିଶା ସହିତ ସମ୍ପର୍କ କ'ଣ ରହିଛି, ଉତ୍କଳ ସହିତ ଆର ସମ୍ପର୍କ କ'ଣ ଥିଲା, ସେ ବାବଦରେ କଥା ହେବା। ଆସନ୍ତୁ, ଆପଣଙ୍କର ବାପା ପଦ୍ମଶ୍ରୀ ପାଇଛନ୍ତି, ନମସ୍କାର, 2005 ମସିହାରେ। କିନ୍ତୁ ଆମେ ଦେଖୁଛୁ ଯେମିତି ମର୍ଯ୍ୟାଦା ମିଳିବା କଥା ଛଉକୁ, ସେମିତି ମର୍ଯ୍ୟାଦା ମିଳିପାରିନାହିଁ, କ'ଣ କହିବେ? ହଁ, ନିଶ୍ଚୟ ମିଳିପାରିନି। ଯେବେକି ଏଇଟା ଓରିଜିନ୍ ଆର୍ଟ ଫର୍ମଟା, ଏଇଟା ବୀର ରସର ନୃତ୍ୟରୁ ଇଏ ହେଇଛି, ଟ୍ରାନ୍ସଫର୍ମେସନ୍ ହେଇଛି। ଓଡ଼ିଶାରୁ ବି ଆମକୁ ମିଳିବା କଥା, ଆଉ ଯେବେକି ଏଇଟା ଓଡ଼ିଆ କଲଚର୍ଟା ଆମେ ତାକୁ ଚାହିଁଛୁ ବଞ୍ଚାଇବା ପାଇଁ। ଆଉ ଏବେ ବି ନିଜ ସଂସ୍ଥା ଅଛି ଶ୍ରୀ କେଦାରନାଥ ସାଣ୍ଡ, ମୁଁ ଛୋଟ ବଡ଼ ପିଲାମାନଙ୍କୁ ସେଠି ଶିକ୍ଷା ଦେଉଛି, ଆଉ କୋସିସ ରହିଛି କଳାଟାକୁ ବଞ୍ଚାଇବା ପାଇଁ। ଆଉ କଳା ସଂସ୍କୃତି ସେଇ କ୍ଷେତ୍ରକୁ ଜଣାଯାଉ, ମାନେ କି ଟାଇପ୍ର ଲୋକ, କେଉଁ ଟାଇପ୍ର ଲୋକ, କେଉଁ ଜାତିର ଲୋକ ସେଠି ବସବାସ କରନ୍ତି। ତ ଏଇଟା ସରାଇକେଲା ଛଉଟା ବହୁତ ଉଚ୍ଚକଟି କଳା, ଆଉ କ୍ଲାସିକାଲ ଫର୍ମ ଅଫ୍ ଡ୍ୟାନ୍ସ, ପର୍ଟିକୁଲାର ସରାଇକେଲା ଛଉ। ତ ଆମେ ଚାହିଁଛୁ, ତାପରେ ବିକାଶ ତ ହେଇଛି ନିଶ୍ଚୟ। ଷ୍ଟେଟ୍ ସମୟରେ ଯେତେବେଳେ ରୟାଲ ଟ୍ରୁପ୍ ଥିଲା, ଆଉ ଯେଉଁ ଗୁରୁ କେଦାରନାଥ ସାହୁ ଥିଲେ ଯେଉଁ ରୟାଲ ଟ୍ରୁପ୍ରେ, ବହୁତ ପ୍ରୋଗ୍ରାମ କରିଛନ୍ତି, ବହୁତ ବିଦେଶରେ ଯାଇଛନ୍ତି, ଆପ୍ରିସିଏଟ୍ ବି ହେଇଛି। ଆଉ ବହୁତ ସୁନ୍ଦର କଳାଟା ଆମର ଛଉ ନୃତ୍ୟ। କେଉଁଠି କେଉଁଠି ଯାଇଛନ୍ତି? 1937 ଫାର୍ଷ୍ଟ ଟାଇମ୍ ବିଦେଶକୁ ଯାଇଥିଲା, ଏଇଟା ୟୁରୋପକୁ ଯାଇଥିଲା, ଇଟାଲୀ ଯାଇଥିଲା, ଫ୍ରାନ୍ସ ଯାଇଥିଲା, ଆଉ ଇଂଲଣ୍ଡ, ତାପରେ ଗଲା ବୁଲଗେରିଆ, ହଙ୍ଗେରୀ, ଏମିତି ଗଲା। ତାପରେ ଗୁରୁ କେଦାରନାଥ ସାହୁଙ୍କ ସମୟରେ ଏଇଟା ବିଶେଷ ମାନେ ପ୍ରସାର ହେଲା, ବିଶେଷ ମାନେ ସ୍ପ୍ରେଡ୍ ହେଲା। ମାନେ ସେତେବେଳେ ଯେତେବେଳେ ଲିଡରସିପ୍ ଡାଇରେକ୍ଟରସିପ୍ରେ ଆସିଲେ ଗଭର୍ଣ୍ଣମେଣ୍ଟର, ସେତେବେଳେ ବିଦେଶୀ ମାନେ ବେଶୀ ଆସିଲେ ଏଠି ଶିଖିବା ପାଇଁ। ଆଉ ତାପରେ ବିଦେଶ ବହୁତ ପ୍ରୋଗ୍ରାମ ହର ସାଲ ମାନେ କଣ୍ଟିନ୍ୟୁ ମାନେ ପ୍ରୋଗ୍ରାମ ଚାଲିଲା, ସେ ଭିତରେ ମୁଁ ବି ଥିଲି 85ରୁ। ତ ସେ ସମୟରେ ବିଶେଷ କରି ଏଇଟା ଡେଭଲପମେଣ୍ଟ ହେଇଛି, ଆଉ କିନ୍ତୁ ଏଇଟା ଆହୁରି ହେବା କଥା। ଏବେ ଆପଣ କେମିତି ଶିକ୍ଷା ଦେଉଛନ୍ତି, କେତେ ପିଲା ପାଠ ପଢ଼ୁଛନ୍ତି? ମୋର ତ ଅଛନ୍ତି ମାନେ 30-40 ପିଲା ଅଛନ୍ତି, ଛୋଟ ବଡ଼ ମିଶେଇକରି ମୋ ବଢ଼ିଆ ଗ୍ରୁପ୍ ଅଛି। ଆଉ ମୁଁ ଚାହିଁଛି ଏଟାକୁ ଶିକ୍ଷା ଦେବା ପାଇଁ, ୱାନ୍ ଟାଇପ୍ ଅଫ୍ ଏଇଟା ନିଜ କଳାଟା ନା, ନିଜ କଳାଟା ତ ସେଟାକୁ ରଖିବାକୁ ପଡ଼ିବ ନା। ଯେମିତି ପାଟ୍ରୋନେଜ୍ ଦେବା କଥା ସରକାରୀ ସ୍ତରରେ, ଆପଣ ଭାବୁଛନ୍ତି? ନା ନା ନା, ସେମିତି ହେଇପାରିନି, ଦୁଃଖର କଥା। ଏଇଟା ମାନେ ଏଇ କଳା ଯୋଗୁଁ ମାନେ 7-7 ପଦ୍ମଶ୍ରୀ ସଢ଼େଇ କଳାରେ ଏତେ ଛୋଟ ଜାଗାଟାରେ, ତ ଏଇ କଳାରେ ଆମର କିଛି ଦମ ଅଛି, ନିଶ୍ଚୟ ଦମ ଅଛି। ତ ସେଥିପାଇଁ ଦିଆଯାଉଛି ପଦ୍ମଶ୍ରୀ, ମୁଁ ଚାହେଁ ଅର୍ ସରକାର ବି ହେଲ୍ପ କରିବା କଥା, ଆଉ ଆପଣମାନେ ଓଡ଼ିଶା ଲୋକ ବି ହେଲ୍ପ କରିବା କଥା। ଇଏ ସିଲେବସ୍ ବନିବା ଉଚିତ ୟାର, ମାନେ ବହୁତ ଶୋଧକର୍ତ୍ତା ଠିକ୍ ଆସୁଛନ୍ତି, ମାନେ ରିସର୍ଚ୍ଚ ଫେଲୋ ମାନେ ଡକ୍ଟରେଟ୍ PhD କରିବା ପାଇଁ, ତାଙ୍କୁ କିଛି ଇନଫର୍ମେସନ୍ ମିଳିପାରୁନି। ତ ଏଇଟା ନିଶ୍ଚୟ ସିଲେବସ୍ରେ ସାମିଲ କରିବା କଥା, ଆଉ ତେବେ ଯେ ଏଇଟା ବଞ୍ଚିପାରିବ ନିଶ୍ଚିତ ଭାବରେ। ଯାହା ଆପଣ ଶୁଣୁଥିଲେ ମଳୟ ବାବୁ ଯିଏ କହୁଥିଲେ ଯେ ଯେତିକି ପ୍ରୋତ୍ସାହନ ମିଳିବା କଥା ସରକାରୀ ସ୍ତରରେ, ସେତିକି ପ୍ରୋତ୍ସାହନ ବୋଧ ହୁଏ ଛଉକୁ ମିଳିପାରିନାହିଁ, ଯେଉଁଥିପାଇଁ କେଉଁଠି ନା କେଉଁଠି ଇଏ ନୃତ୍ୟ, ଏ କଳା ଏବେ ବି ପଛରେ ଅଛି। କିନ୍ତୁ ଏଇଠି ସଢ଼େଇ କଳାରୁ ପାଖାପାଖି 7 ପଦ୍ମଶ୍ରୀ ପାଇଛନ୍ତି, ଇଏ ସଢ଼େଇ କଳା ପାଇଁ କେବଳ ଗର୍ବ ନୁହେଁ, ଯେହେତୁ ଉତ୍କଳୀୟ ସଂସ୍କୃତି ସହିତ ଆର ସମ୍ପର୍କ ରହିଛି, ସେଥିପାଇଁ ଓଡ଼ିଶା ମଧ୍ୟ ଗର୍ବିତ।